ଜଙ୍ଗଲକୁ କାଠ ପାଇଁ ଯାଉଥିଲେ। ଟୁଆଁ କୁଆଡେ ଯାଇଥିଲା? କାଠ ପାଇଁ ଯାଉଥିଲେ। ଏମିତି ଗଲେ, ସେଠି ତାଙ୍କୁ କିଏ ଦେଖିଲା? ବାଘ ମାମୁଁ ଦେଖିଲା। ଆଉ ଦେଖିଲା, କହିଲା, "ଟୁଆଁ, ତୁମେ ତାହେଲେ କଣ ପାଇଁ ଆସିଛ?" ନା, "ଆମେ କାଠ ପାଇଁ ଆସିଛୁ।" କାଠ କଣ କରିବ ନା? ଏ ବସ। ତୁମେ କାଠ ଆଣି କଣ କରିବେ? ପିଠା କରିବେ। କାଠ ଆଣି କଣ କରିବେ ସେମାନେ? ପିଠା କରିବେ। ପିଠା କରି କଣ କରିବେ ସେମାନେ? ଖାଇବେ। ବାଘ ମାମୁଁ କହିଲା, ପିଠା ମତେ ଦବ। ବାଘ ମାମୁଁ କଣ କହିଲା? ପିଠା ମତେ ଦବ। ଟୁଆଁ ଟୁଇଁ ତାଙ୍କର ଆସିଲେ, ବିରି ଆଣିଲେ, ଚାଉଳ ଆଣିଲେ, ପିଠା କଲେ। କଣ କଲେ? ପିଠା କଲେ। ପିଠା ଯେମିତି କଲେ ସେମାନେ, ପିଠା ଟୁଆଁ ଗୋଟେ କରୁଥାଏ, ଟୁଇଁ ଗୋଟେ ଖାଉଥାଏ। ପୁଣି ଟୁଆଁ ଗୋଟେ କରିଥାଏ, ଟୁଇଁ ଗୋଟେ ଖାଉଥାଏ। ଏମିତି ଖାଉ ଖାଉ ସବୁ ପିଠା ସରିଗଲା। ସେ ବାଘ ମାମୁଁ କଣ କଲେ? ସେମାନେ ପିଠା ଦଉନାହିଁ। କଣ କଲେ ନା, ଯୋଉ ମେଞ୍ଚେ ଗୋଡି, ମାଟି, ବାଲି, ଗୋବର ସବୁ ପକେଇ ଗୋଟେ ପିଠାଟେ କରିକି ଶିକା ଉପରେ ଥୋଇଦେଇଛି, ଥୋଇଦେଲେ। ବାଘ ମାମୁଁ ଆସିଲା, ସନ୍ଧ୍ୟା ହେଲା। ଟୁଆଁଲୋ, ଟୁଇଁଲୋ, କୁଆଡ଼େ ଗଲ? ପିଠା ଦିଅ। ଦେଖିଲା ବେଳକୁ ପିଠା ତ ନାହିଁ। କଲେ ଯୋଉ ସେଇ ଗୋବର ପିଠା କଲେ, ବନ୍ଧ ଥୁଆ ହେଇଛି, ପିଠାର ଅଛି, ଖାଇଦିଅ। ଯେମିତି ବାଘ ମାମୁଁ ଖଣ୍ଡେ ପିଠା ଖାଉଥାଏ, ଗୋଟେ ଦାନ୍ତ ଭାଙ୍ଗିଗଲା। ପୁଣି ଆଉ ଗୋଟେ ପିଠା, ପୁଣି ଆଉ ଗୋଟେ ଦାନ୍ତ ଭାଙ୍ଗିଗଲା। ଏମିତି ସବୁ ଦାନ୍ତ ଭାଙ୍ଗିଗଲା। ପିଠା ମତେ ଦେଲେ, ମୁଁ ଦାନ୍ତ ଭାଙ୍ଗିଗଲାଣି। ପୁଣି ରାଗିଗଲା, ରୁହ।